ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦିଚ ଆପଣଙ୍କର ଏହି ସମସ୍ୟା ସବୁ ଅଛି, ତାହେଲେ ଆପଣମାନେ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ। ଏହି ପ୍ରୟୋଗ ଉଭୟ ସ୍ତ୍ରୀ ଏବଂ ପୁରୁଷ ଅତି ସହଜରେ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ସର୍ବପ୍ରଥମେ ସମସ୍ୟା ବିଷୟରେ ଜାଣିବା। ପ୍ରଥମଟା ହେଲା, କୌଣସି ପୁରୁଷ ଯଦି ଧ୍ୱଜଭଙ୍ଗର ଶିକାର ହୋଇଛନ୍ତି କିମ୍ବା ତାଙ୍କର ପୁରୁଷାଙ୍ଗ ଜମାରୁ ମଧ୍ୟ ଉଠୁନାହିଁ, ଯଦିଚ ଯେମିତି ସେମିତି ମଧ୍ୟ ଉଠିଲା, କିନ୍ତୁ 1 ମିନିଟ୍ କିମ୍ବା 2 ମିନିଟ୍ ଭିତରେ ପୁଣି ସେହି ପୁରୁଷାଙ୍ଗ ଯଦି ଶୋଇଯାଉଛି, ଯଦିଚ ଆପଣଙ୍କର ଧାତୁ ସମ୍ପୂର୍ଣ୍ଣ ଭାବରେ ପତଲା ଅଛି, ଆପଣ ପରିସ୍ରା କଲେ କିମ୍ବା ଆପଣ ମଳତ୍ୟାଗ କଲେ ଆପଣଙ୍କ ଧାତୁ ବାହାରି ଯାଉଛି, ଯଦିଚ ଆପଣ ସ୍ତ୍ରୀ ସହିତ ସମ୍ପର୍କ ରଖୁଛନ୍ତି, ଆପଣଙ୍କର 1 ମିନିଟ୍ ଭିତରେ ଆପଣଙ୍କର ଧାତୁ ବାହାରି ପଡ଼ୁଛି, ଆପଣଙ୍କୁ ସ୍ତ୍ରୀ ଯେତେ ଆଲିଙ୍ଗନ କଲେ ମଧ୍ୟ ଆପଣଙ୍କର ପୁରୁଷାଙ୍ଗ ଜମାରୁ ଉଠୁନାହିଁ, ତାହେଲେ ଆପଣ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ ବାଇଡଙ୍କ ମଞ୍ଜି। ତାପରେ ଦରକାର ପଡ଼ିବ ଆପଣଙ୍କୁ ଗାଈ କ୍ଷୀର। ଯଦିଚ ଆପଣ ଖାଣ୍ଟି ଗାଈ କ୍ଷୀର ପାଇପାରୁନାହାନ୍ତି, ତାହେଲେ ଆପଣ ଓମଫେଡ୍ କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ବାଇଡଙ୍କ ମଞ୍ଜିର ମାତ୍ରା 100 ଗ୍ରାମରୁ 150 ଗ୍ରାମ ଏବଂ କ୍ଷୀରର ମାତ୍ରା ଗୋଟିଏ ଗ୍ଲାସ୍। କିନ୍ତୁ ଯେତେବେଳେ ଆପଣ ଏହି କ୍ଷୀରକୁ ଉତ୍ତପ୍ତ କରିବେ ବା ଫୁଟାଇବେ, ଆପଣଙ୍କୁ ଅଧ ଲିଟର ନେବାକୁ ପଡ଼ିବ। ଯେତେବେଳେ ଆପଣ ଏହି ମଞ୍ଜିକୁ ସେହି କ୍ଷୀରରେ ପକାଇବେ, ତାକୁ ଆପଣ ଭଲ ଭାବରେ ଫୁଟାଇ ଦେବେ। ଯେତେବେଳେ ସେହି ମଞ୍ଜିଟା ପୁରା ସମ୍ପୂର୍ଣ୍ଣ ଭାବରେ ସିଝିଯିବ, ଯେତେବେଳେ ଏହି କ୍ଷୀର ମାତ୍ର ଅଧ ଗ୍ଲାସ୍ରୁ ଗୋଟିଏ ଗ୍ଲାସ୍ ରହିବ, ତାପରେ ସେଇଟାକୁ ଓହ୍ଲାଇ ଦେବେ। ତାପରେ ଆପଣ ଏହାକୁ ଥଣ୍ଡା କରିକି ଆପଣ ସକାଳୁ ଖାଲି ପେଟରେ ଆପଣ ଏହାକୁ ପାନ କରିବେ। ଏହି ଭାବେ ଆପଣ କମ୍ ସେ କମ୍ 15 ଦିନରୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରିଲେ, ତାପରେ ଦେଖିବେ ଆପଣଙ୍କର ଯାହା ମଧ୍ୟ ସମସ୍ୟା ଥିବ, ସେସବୁ ନିଶ୍ଚୟ ଦୂର ହୋଇଯିବ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ, ଆପଣମାନେ ଏହି ବାଇଡଙ୍କ ମଞ୍ଜି ଯେକୌଣସି ଚେରିମୂଳି ଦୋକାନରୁ ପାଇପାରିବେ କିମ୍ବା ଆପଣ ଅନଲାଇନ୍ ସପିଂ ସେଣ୍ଟର ଆମାଜନ୍, ଫ୍ଲିପକାର୍ଟରୁ ମଧ୍ୟ ଏହା ଅତି ସହଜରେ ପାଇପାରିବେ। ଆଶା କରୁଛି ଆପଣମାନେ ମୋ କଥା ନିଶ୍ଚୟ ବୁଝି ଯାଇଥିବେ। ଯଦି ଚ ବୁଝିପାରୁନାହାନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। ଧନ୍ୟବାଦ, ନମସ୍କାର। ଯଦିଚ ଆପଣଙ୍କୁ କୌଣସି ତାବିଜ କିମ୍ବା ଯେକୌଣସି ଔଷଧପତ୍ର ଦରକାର ଥିଲେ, ଆପଣମାନେ ରବିନକୁ ନିଶ୍ଚୟ କଲ୍ କରନ୍ତୁ। କଲ୍ କରିବାର ନମ୍ବର ଅଲଗା ଅଲଗା ଭିଡ଼ିଓରେ ଉପଲବ୍ଧ ଅଛି।